ସାରସ୍ୱତ ବନ୍ଧୁଗଣ, ସାଦର ପ୍ରଣାମ। ମୁଁ ସୌଭାଗ୍ୟ ମଲ୍ଲିକ ଆପଣଙ୍କୁ ସ୍ୱାଗତ କରୁଛି। ମୋ ଜୀବନର ପ୍ରଥମ କବିତା, ଯେଉଁ କବିତା ମୁଁ ଷଷ୍ଠ ଶ୍ରେଣୀରେ ପଢ଼ୁଥିଲି, 1982 ମସିହାରେ ଲେଖିଥିଲି। ସେତେବେଳେ ଆକାଶବାଣୀ କଟକ କେନ୍ଦ୍ର ଦ୍ୱାରା ପ୍ରସାରିତ ହେଉଥିଲା ଏକ କାର୍ଯ୍ୟକ୍ରମ କିଶୋର ଚକ୍ର, ଯେଉଁ କିଶୋର ଚକ୍ର କାର୍ଯ୍ୟକ୍ରମରେ ବିଭିନ୍ନ କବିତା ଆବୃତ୍ତି କରାଯାଉଥିଲା। ଏହି କବିତାକୁ ଶୁଣି ମୁଁ ବି ଦିନେ ଇଚ୍ଛା କରିଥିଲି କବିତାଟିଏ ଲେଖିବା ପାଇଁ। ପାରିପାର୍ଶ୍ୱିକ ଦୁର୍ନୀତି, ଅନ୍ୟାୟ ଯାହାକୁ ଦେଖିଲେ ଆଖି ଆଗରେ ସହି ହେଉନଥିଲା, ସେଇ ଅନ୍ୟାୟକୁ ପ୍ରତିବାଦ କରିବା ପାଇଁ, ପ୍ରତିହତ କରିବା ପାଇଁ ମୁଁ ଏଇ କବିତାଟି ଲେଖିଥିଲି। କବିତାର ଶୀର୍ଷକ ପ୍ରତୀକ୍ଷା ତୁମକୁ। ହେ ମୋହନ, କାହିଁ ତୁମ ବଂଶୀ ରଖିଲ କି ସାବରମତୀରେ? ଦଗ୍ଧ ହୁଏ ତୁମ ସତ୍ୟପଥ ଦଲାଲର ଶାସନ ଶିଖାରେ। କେଉଁଠି ହେ ରଖିଲ ଚରଖା, କୁଟି ଖାଅ କାଟି ପିନ୍ଧ ନୀତି, ଯେଉଁଥିରେ ଭୀତତ୍ରସ୍ତ ହୋଇ ଫେରିଗଲେ ସେ ଇଂରେଜ ଜାତି? ନାହିଁ ତୁମ ସେରାମ ସମାଜ, ନାହିଁ ବାଣୀ ଗରିବୀ ହଟାଅ, ଚାରିଆଡ଼େ କଳାର ବଜାର, ତଣ୍ଟି ଚିପିକି ପେଟକୁ ବଞ୍ଚାଅ। ବୁଲେଟ୍ର ମୃଦୁ ଚୁମ୍ବନରେ ରକ୍ତାକ୍ତ ଶରୀର ଯାଏ ଲୋଟି, ପ୍ରତିଶ୍ରୁତି ଖୁଦା ପେଟେ ଧରି ପାଇବାକୁ ପଟେ ପୋଡ଼ା ରୁଟି। ଧାଇଁଛନ୍ତି ବୁଭୁକ୍ଷୁ ସମାଜ, ତାଙ୍କ କଥା କିଏ ପଚାରୁଛି? ତେଲିଆ ମୁଣ୍ଡରେ ଏଠି ତେଲ, ମୁଖେ ତାଙ୍କ ସଦା ଦେଶଭକ୍ତି। ଶୁଣାଅ ହେ ସେ ମଧୁର ସ୍ୱର, ଫେରିଆସୁ ତୁମ ରାମ ରାଜ୍ୟ, କାହାନ୍ତି ବିବେକ ଦୟାନନ୍ଦ, ଗଢ଼ନ୍ତୁ ସେ ବ୍ରାହ୍ମ ସମାଜ। ଗଢ଼ ତୁମେ ପ୍ରେମର ପୃଥିବୀ, ସତ୍ୟ ସୂର୍ଯ୍ୟ ଉଇଁ ଆସୁ ସେଠି, ସେ ପୃଥିବୀ ବାସି ବିରାଜିବେ ଛାତିରେ ମିଶାଇ ନିଜ ଛାତି, ସେ ପୃଥିବୀ ବାସି ବିରାଜିବେ ଛାତିରେ ମିଶାଇ ତୁମ ନିଜ ଛାତି। ଧନ୍ୟବାଦ।